ଆମେ ତ କଳାକାର କେତେବେଳେ କୋଉଠିକି ଯିବୁ କ'ଣ କରିବୁ ସେଟା ଖୋଲା କଥା। ସବୁ ତ ପରିବର୍ତ୍ତନ ହେଇ ଚାଲିଛି, କେତେ ଆସୁଥିବେ କେତେ ଯାଉଥିବେ, ଚାଲିଯାଏ ପୁରାତନ ପୁରାତନ ସ୍ଥାନେ ଯୋଗ ଧର୍ମ ମତେ ମାଡ଼ି ଆସେ ନୂତନ। ଏଇ ତ ପରିବର୍ତ୍ତନ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାମା କହୁଛି। ମୁଁ ଆସୁଛି ଏ ବର୍ଷ 24-25ରେ ଯାତ୍ରା ଗ୍ରାଣ୍ଡ ମହଲ। ଆପଣମାନେ ଆସନ୍ତୁ, ଗ୍ରାଣ୍ଡ ମହଲ ଦେଖନ୍ତୁ। ନୂଆ ନାଟକ, ନୂଆ ସାଜସଜା, ସବୁ ନୂଆ ନୂଆ। ଆପଣମାନେ ନିଶ୍ଚୟ ଆସିବେ, ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଏତିକି କହୁଛି, ନମସ୍କାର। ନମସ୍କାର, ମୁଁ ସୀମା ପଣ୍ଡା, ମୋ ଘର ଭଦ୍ରକ। ତ ଏଥର ମୋତେ ଗ୍ରାଣ୍ଡ ମହଲରେ ଦେଖିବାକୁ ପାଇବି। ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଆପଣମାନେ ଗ୍ରାଣ୍ଡ ମହଲର ଯାତ୍ରା ଦେଖିବାକୁ ଆସନ୍ତୁ, ଆଉ ବହୁତ ଏନ୍ଜୟ କରିବେ। ନାଟକ ବି ବହୁତ ସୁନ୍ଦର ଅଛି। ତ ମୁଁ ପ୍ରଥମ ଆମ ମାଲିକ ଜୀ ନିରଞ୍ଜନ ସାହୁ ବାବୁଙ୍କୁ ଧନ୍ୟବାଦ ଜଣାଇବି, ଦେନ୍ ଫକ ବାବୁଙ୍କୁ ବି ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପାଇଁ ମୁଁ ଆଜି ଏଠିକି ଆସିଛି, ଏଠିକି ଆସିବାର ସୁଯୋଗ ପାଇଛି। ତ ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଆପଣ ନିଶ୍ଚୟ ଆସନ୍ତୁ, ଦେନ୍ ଏଠିକାର ଯାତ୍ରା ଅନୁଭବ କରନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଜଗବନ୍ଧୁ ପରିଡ଼ା, ଯାତ୍ରାରେ ମୋତେ ସମସ୍ତେ ଜଗା ବୋଲି ଡାକନ୍ତି। ପ୍ରଥମେ ମୋ ଦର୍ଶକ ଭଗବାନମାନଙ୍କୁ ମୋର ପ୍ରଣାମ। ମୁଁ ଏ ବର୍ଷ ଗ୍ରାଣ୍ଡ ମହଲରେ ଯୋଗ ଦେଇଛି। ହକ ଭାଇ ଯିଏ ଦକ୍ଷ ପରିଚାଳକ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାଘ ଯତ୍ନୀ ଲୋକନାଟ୍ୟ କହିଲେ ଫକ ବାବୁଙ୍କୁ ବୁଝାଏ। ତେଣୁ ତାଙ୍କ ଜରିଆରେ ସେ ମୋତେ ଡକେଇଛନ୍ତି, ଗ୍ରାଣ୍ଡ ମହଲ ଆସିଛି। ଭଲ କଳାକାର ବି କିଛି ଅଛନ୍ତି, ମାଲିକ ମଧ୍ୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଭଲ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ସବୁ ନୂଆ କାହାଣୀ ପ୍ରସ୍ତୁତ ହେଉଛି। ଆଉ ମୋ ନାଟକ ବି ଯେଉଁମାନେ ତ ଦେଖିଛନ୍ତି ଜାଣିଛନ୍ତି, କିନ୍ତୁ ଏହା ହେଲା ଶୋଭା ସାହି ସହିତ ମୋର ଯେଉଁ ଯୋଡ଼ିଟା ଥିଲା, ଯୋଡ଼ିଟା ଭାଙ୍ଗିଯାଇଛି। ଆମେ ତ କଳାକାର କେତେବେଳେ କେଉଁଠିକି ଯିବୁ କ'ଣ କରିବୁ ସେଟା ଖୋଲା କଥା। ସବୁ ତ ପରିବର୍ତ୍ତନ ହେଇ ଚାଲିଛି, କେତେ ଆସୁଥିବେ କେତେ ଯାଉଥିବେ, ଚାଲିଯାଏ ପୁରାତନ ପୁରାତନ ସ୍ଥାନେ ଯୋଗ ଧର୍ମ ମୋତେ ମାଡ଼ି ଆସେ ନୂତନ। ଏଇ ତ ପରିବର୍ତ୍ତନ। ପରିବର୍ତ୍ତନର ସ୍ୱର ସବୁବେଳେ ବାଧି ଚାଲିଛି, ପରିବର୍ତ୍ତନ ହେଇ ଚାଲିଛି। ତେଣୁ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଏତିକି ଅନୁରୋଧ। ସର୍ବଶେଷରେ ମୁଁ ଯାତ୍ରା ଲିଙ୍କ ଯେଉଁ ଭାଇମାନେ, ମିଡ଼ିଆ ଭାଇମାନେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ହିଁ ନେଇ ସର୍ବପ୍ରଥମେ ଦର୍ଶକମାନଙ୍କ ସାମ୍ନାକୁ ନେଇ ପରିଚିତ କରାଉଛନ୍ତି, ତାପରେ ତ ଯାତ୍ରା। ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ରହୁଛି। ମୁଁ ଜଗା, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରତି ପଣ୍ଡା, ଆମ ଘର ଭଦ୍ରକ ବାରିକପୁର ପାହିମୁରା। 2024-25 ବର୍ଷ ପାଇଁ ମୋତେ ଯାତ୍ରା ଅପେରା ଗ୍ରାଣ୍ଡ ମହଲରେ ଦେଖିବାକୁ ପାଇବେ। ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣ ଯାତ୍ରା ଦେଖିବାକୁ ଆସନ୍ତୁ। ନାଟକ ବହୁତ ସୁନ୍ଦର ନାଟକ, ଆମ ମାଲିକ ବାବୁଜୀ ନିରଞ୍ଜନ ସାହୁ, ଆମ ପରିଚାଳକ ଫକ ବାବୁ ବହୁତ ଭଲ ଲୋକ। ଫକ ବାବୁଙ୍କ ପାଇଁ ଆଜି ମୁଁ ଅପେରା ଗ୍ରାଣ୍ଡ ମହଲରେ ସୁଯୋଗ ପାଇଛି ଅଭିନୟ କରିବା ପାଇଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ଯେତେ କହିଲେ ବି ଗ୍ରାଣ୍ଡ ମହଲ ବିଷୟରେ ବହୁତ କମ୍ ହେବ। ଆପଣ ଥରେ ଆସନ୍ତୁ, ଗ୍ରାଣ୍ଡ ମହଲ ପରିବାର ସହିତ ଦେଖା କରନ୍ତୁ, ଅଭିନୟ ଦେଖିସାରିଲା ପରେ ଆପଣ ମତାମତ ଜଣାଇବେ। ଆମକୁ ଆପଣମାନଙ୍କୁ ଆମେ କଥା ଦେଉଛେ, ଆପଣମାନଙ୍କୁ ଆମେ କେବେ ନିରାଶ କରିବୁ ନା, ଭରପୁର ମନୋରଞ୍ଜନ କରିବୁ। ଏତିକି କହିକି ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେନ୍, ଆଉ ଏଇଥରକ ଆପଣ ମୋତେ ନୂଆ କରି ଗଢ଼ି ଉଠିଥିବା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲରେ ଆପଣ ଦେଖିବାକୁ ପାଇବେ। ପୂର୍ବ ବର୍ଷ ଆପଣ ମୋତେ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇଥିଲେ ଏବଂ ମୋତେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ସୋ ମୁଁ ଆଶା କରୁଛି ଏଇ ବର୍ଷ ମଧ୍ୟ ଆପଣ ମୋତେ ବହୁତ ବହୁତ ଭଲ ପାଇବା ଦେବେ। ସୋ ଆପଣଙ୍କ ଆଶାରେ ରହିଲି, ଆଉ ଆପଣଙ୍କ ଅପେକ୍ଷାରେ ରହିଲି। ଆସିବେ ନିଶ୍ଚୟ, ପାଞ୍ଚ ପାଞ୍ଚ ଗୋଟି ନାଟକ ନେଇକି ଆମେ ଆସୁଛୁ, ଆସିବେ ନିଶ୍ଚୟ। ରହୁଛି, ନମସ୍କାର। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁଟା ହେଉଛି ଟୁଲୁ ସାର, କୋରିଓଗ୍ରାଫର। ଆର ବର୍ଷ ଆପଣମାନେ ମୋତେ ଦେଖିଦେଲେ ଯାତ୍ରା ରାଜନନ୍ଦିନୀରେ, ଏ ବର୍ଷ ମାନେ 2024-25ରେ ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ଗ୍ରାଣ୍ଡ ମହଲ। ଏ ବର୍ଷ ନୂଆ ସାଜସଜ୍ଜା ନୂଆ ରୂପରେ ବାହାରୁଛି, ଯାହାକୁ ପରିଚାଳନା କରୁଛନ୍ତି ଫକ ବାବୁ। ସ୍ୱତନ୍ତ୍ର ଚିନ୍ତାଧାରା ତାଙ୍କର ଅଲଗା, ଏବଂ ମୁଁ ମଧ୍ୟ ଏଠାରେ ଏ ବର୍ଷ ଯୋଗ ଦେଇଛି। ଆଉ ସୁନ୍ଦର ସୁନ୍ଦର ଗୀତ ନେଇ, ସୁନ୍ଦର ସୁନ୍ଦର ନୃତ୍ୟ ନେଇ
কেমিতি দর্শক মানুষ মানে খুশি করাইবি তার নূতন চিন্তাধারা মুছি আপন মানে কেবে দেখা ভুলবে নি যাত্রা গ্রান্ড মহল মু টুলু স্যার যাত্রা কোরিওগ্রাফর জয় জগন্নাথ।